କାହିଁକି ବାତ୍ୟାର ନାଁ ଦାନା ଜାଣନ୍ତୁ କେମିତି ହୁଏ ନାମକରଣ। ଆସନ୍ତୁ ଦେଖିବା ଏହି ଭିଡିଓରେ। ଆରମ୍ଭ ହୋଇଗଲାଣି ତୁହାକୁ ତୁହା ବର୍ଷା। ଧାମରାରୁ ଭିତରକନିକା, ତଳଚୁଆ, ପେଣ୍ଠ ଓ ବତିଘର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଏହିସବୁ ଅଞ୍ଚଳରେ ଆଜିଠୁ ଡରାଇଲାଣି ବାତ୍ୟାର ପୂର୍ବାଭାସ। କାରଣ ବଳ ଗୋଟାଇ ଉପକୂଳ ମୁହାଁ ଭୀଷଣ ବାତ୍ୟା ଦାନା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ତେବେ ଏହି ବାତ୍ୟା ନାଁ ଦାନା କିଏ ଆଉ କାହିଁକି ଦେଇଛି, ଆସନ୍ତୁ ଜାଣିବା ଏହି ଭିଡିଓରେ। ଏହି ଦାନା ନାମକରଣ କାତାର ଦେଶ ପକ୍ଷରୁ କରାଯାଇଛି। କାରଣ ବାତ୍ୟା ସୃଷ୍ଟି ହେଲେ କୌଣସି ଦେଶ ପକ୍ଷରୁ ଏହାର ନାମକରଣ ହୁଏ। ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ ଓ ମୂଲ୍ୟବାନ ମୋତି। ଏହା ପୂର୍ବରୁ ମଧ୍ୟ ବାତ୍ୟାର ବିଭିନ୍ନ ନାମକରଣ କରାଯାଇଛି। 1999 ମହାବାତ୍ୟା ପରେ 2013ରେ ଆସିଥିବା ବାତ୍ୟା ନାଁ ପାଇଲିନ୍, 2024ରେ ହୁଡହୁଡ, 2016ରେ ତିତଲି, 2018ରେ ଡାଏ, 2019ରେ ଫନି, 2020ରେ ଅମ୍ଫନ, 2021ରେ ଗୁଲାବ, 2021ରେ ଜୱାଦ ଏବଂ 2021ରେ ଆଉ ଗୋଟିଏ ବାତ୍ୟା ୟାସ୍ ଓ 2022ରେ ଆସିଥିବା ବାତ୍ୟା ନାଁ ଆସାନୀ ରହିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।